ସୁଶୀଲା କାଉ। ଏକଦା ଗୋଟିଏ ଗ୍ରୀଷ୍ମ ଋତୁର କଥା। ଏଥର ଅତ୍ୟଧିକ ଗରମ ହେଉଥିଲା, କାରଣ କିଛି ନୂଆ ଗଛ ଲଗାଯାଇନଥିଲା ଆଉ ଯେଉଁ ସବୁ ଗଛ ଥିଲା କଟା ଯାଇଥିବା କାରଣରୁ ନଦୀ ଗଡ଼ିଆ ସବୁ ଶୁଖି ଯାଇଥିଲା। ଏହି ସମୟରେ ସେଠାରେ ଗୋଟିଏ ସୁଶୀଲା କାଉ ପହଞ୍ଚିଲା। ଅତ୍ୟଧିକ ଗରମ ଯୋଗୁଁ ତାର ଅବସ୍ଥା ବହୁତ ଶୋଚନୀୟ ହୋଇପଡ଼ିଥିଲା। କାଉଟି ଚିନ୍ତା କରୁଥିଲା, ହଁ, କିଛି ପାଣି ମିଳିଗଲେ ଭଲ ହୁଅନ୍ତା। କାଉଟି ଉଡ଼ି ଉଡ଼ି ବନ୍ଧ, ଗାଡ଼ିଆ, ନାଳ ସବୁଠି ପାଣି ଖୋଜିଲା। ହେଲେ ଅତ୍ୟଧିକ ଗରମ ଯୋଗୁଁ ସବୁ ଶୁଖି ସାରିଥିଲା। କାଉଟିର ଶୋଷ ଆହୁରି ବଢ଼ିବାକୁ ଲାଗିଲା। କାଉଟି କହିଲା, ହେ ଭଗବାନ, କେଉଁଠୁ ବି ଏକ ଢୋକା ପାଣି ପିଇବାକୁ ଦେ। କହି କହି ପୁଣି ଖୋଜିବାକୁ ଲାଗିଲା। ସେତେବେଳକୁ ତାକୁ ଗୋଟିଏ କୂଅ ଦେଖାଗଲା। କୂଅକୁ ଦେଖି କାଉଟି କହିଲା, ଭଗବାନଙ୍କ କୃପାରୁ ଗୋଟିଏ କୂଅ ଦେଖାଗଲା। ଯେମିତି କାଉଟି କୂଅ ଭିତରକୁ ଦେଖିଲା, ସେ ଦେଖିଲା ଯେ କୂଅର ପାଣି ଶୁଖି ଯାଇଛି। ହେ ଭଗବାନ! କହି କହି କାଉଟି ସେଠାରୁ ଉଡ଼ିଗଲା। ଉଡ଼ୁ ଉଡ଼ୁ ତା ନଜର ଘର ପାଖରେ ଥିବା ଗୋଟିଏ ମାଠିଆ ଉପରେ ପଡ଼ିଲା। ଯେମିତି ସେ ମାଠିଆ ଭିତରକୁ ଦେଖିଲା, ସେ ବହୁତ ନିରାଶ ହେଲା। ହେ ଭଗବାନ, ପାଣି ତ ଦେଲ, ହେଲେ ଏତେ କମ୍ କି ମୁଁ ପିଇ ପାରିବିନି, କାରଣ ପାଣି ବହୁତ ଭିତରେ ଅଛି। ସେ ବହୁତ ନିରାଶ ହେଲା। ସେତେବେଳକୁ ତାର ନଜର ପାଖରେ ପଡ଼ିଥିବା ଛୋଟ ଛୋଟ ଗୁଡ଼ି ଗୁଡ଼ିକ ଉପରେ ପଡ଼ିଲା। ତାକୁ ଗୋଟେ ଉପାୟ ଆସିଲା। ସେ ସବୁ ଗୁଡ଼ି ଗୁଡ଼ାକୁ ମାଠିଆ ଭିତରେ ଭର୍ତ୍ତି କରିବାକୁ ଲାଗିଲା। ଧୀରେ ଧୀରେ ପାଣି ଉପରକୁ ଆସିବାକୁ ଲାଗିଲା। ତାପରେ କାଉଟି ପାଣି ପିଇ ନିଜର ଶୋଷ ମେଣ୍ଟାଇଲା ଆଉ କହିଲା, ହେ ଭଗବାନ, ଧନ୍ୟବାଦ, ଧନ୍ୟବାଦ। କହି କହି ଉଡ଼ିଗଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଆମେ ଯେତେ ବି ଖରାପ ସମୟ ଆସିଲେ ବି ପରିଶ୍ରମ ଓ ବୁଝି ବିଚାରି କାର୍ଯ୍ୟ କଲେ ନିଶ୍ଚୟ ସଫଳତା ମିଳିବ। ତେଣୁ ଆମେ ସମସ୍ତେ ବୁଝି ବିଚାରି କାର୍ଯ୍ୟ କରିବା ଉଚିତ।